ବହୁତ ସାରା ମହିଳା ନିରାଶ ହେଇଯାଆନ୍ତି, ଯେତେବେଳେ ତାଙ୍କୁ ଜଣାପଡ଼େ କି ତାଙ୍କୁ ପିସିଓଡ଼ି ଅଛି ବୋଲି। ଆଉ ସେ ମାନସିକ ସ୍ତରରେ ଭାବି ନିଅନ୍ତି ଯେ ସେ ନ୍ୟାଚୁରାଲି କନସିଭ୍ କରିପାରିବେ ନାହିଁ। ଆଜ୍ଞା ହଁ, ସେ ରେଡ଼ି ହୁଅନ୍ତି ଆଇଭିଏଫ୍ କରିବା ପାଇଁ, ବହୁତ ହି ବଡ଼ ଷ୍ଟେପ୍ ନେଇଯାଆନ୍ତି। ଯଦି ଆପଣ ଆଇଭିଏଫ୍ କରିବା ପାଇଁ ରେଡ଼ି ହେଉଛନ୍ତି, ଟିକେ ଅଟକି ଯାଆନ୍ତୁ। ଆପଣ ଆପଣଙ୍କ ବଡ଼ିକୁ 3 ମାସର ସମୟ ଦିଅନ୍ତୁ। କାହିଁକି ନା ଆପଣ ଜାଣି ରଖିବା ଉଚିତ କି ଆପଣଙ୍କ ବଡି ଓଭ୍ୟୁଲେସନ୍ ସାଇକେଲକୁ ଠିକ୍ କରିବା ପାଇଁ 3 ମାସର ସମୟ ନେଇଥାଏ। 3 ମାସରେ ଥରେ ଆମ ବଡି ରିଷ୍ଟାର୍ଟ ହେଇଥାଏ ଆମର ଓଭ୍ୟୁଲେସନ୍ ସାଇକେଲକୁ ଠିକ୍ କରିବା ପାଇଁ। ଆଉ ସେ ସମୟ ହେଉଛି ପ୍ରମୁଖ ସମୟ ଆପଣମାନଙ୍କ ପାଇଁ। ଜାଣିଛନ୍ତି ସେ ସମୟରେ କ'ଣ କରିବେ? ଆପଣଙ୍କ ବଡିରେ ଥିବା ଇନଫ୍ଲାମେସନ୍ ଏବଂ ଇନ୍ସୁଲିନ୍ ସେନ୍ସିଟିଭିଟିକୁ କଣ୍ଟ୍ରୋଲକୁ ଆଣି ଦିଅନ୍ତୁ। ଇରେଗୁଲାର ପିରିୟଡ଼ ଏବଂ ପିସିଓଡି ଅଟୋମେଟିକ୍ ଠିକ୍ ହେଇଯିବ। 75% ପ୍ରୋବ୍ଲେମ୍ ସେଇଠି ହିଁ ସଲ୍ଭ ହେଇଯିବ। ସେଥିପାଇଁ ଆପଣଙ୍କୁ କରିବା ପାଇଁ ପଡ଼ିବ କ'ଣ ନା ଆପଣଙ୍କ ବ୍ରେକଫାଷ୍ଟକୁ ପ୍ରୋଟିନ୍ ରିଚ୍ କରିବା ପାଇଁ ପଡ଼ିବ। ଆଜ୍ଞା ହଁ, ଯଦି ଆପଣ ଆପଣଙ୍କ ବ୍ରେକଫାଷ୍ଟକୁ ପ୍ରୋଟିନ୍ ରିଚ୍ କରେଇ ଦେଉଛନ୍ତି ଏବଂ ସେଥିରେ କାର୍ବର ମାତ୍ରା କମେଇ ଦେଉଛନ୍ତି ବା କମ୍ପ୍ଲେକ୍ସ କାର୍ବ ଆପଣ ଆଡ଼୍ କରୁଛନ୍ତି, ବହୁତ ହି ବଢ଼ିଆ ହେବ। ଯଦି ଉଦାହରଣ ସ୍ୱରୂପ ମୁଁ ଦେବା ପାଇଁ ଚାହିଁବି, ସେ ଖାଦ୍ୟ ହେବ ଆପଣଙ୍କର ମୁଗ ଡାଲିର ଚିଲା, ଯେଉଁଟାକି ରହିବ ବହୁତ ସାରା ଭେଜିଟେବୁଲ୍ ଆଉ କିଛି ପନିର। ସେଇଟା ବେଷ୍ଟ ହେବ। ସେକେଣ୍ଡରେ ହେବ ବହୁତ ହି ବଢ଼ିଆ ସେ ଆପଣ ଗଜା ମୁଗ ନେଇପାରିବେ। ଗଜା ଜାତୀୟ ଜିନିଷ ବା ସ୍ପ୍ରାଉଟ୍ ବାଲା ଜିନିଷ କିଛି ନିଅନ୍ତୁ। ତା ସହିତ ବଟର ମିଲ୍କ, ପୋହା, ଏସବୁ ଜିନିଷ ବହୁତ ହି ବଢ଼ିଆ ରହିବ ଆପଣଙ୍କ ବ୍ରେକଫାଷ୍ଟରେ ଆଡ଼୍ କରିବା ପାଇଁ। ବହୁତ ହି ବଢ଼ିଆ ସେ ପ୍ରୋଟିନ୍ ରିଚ୍ ବ୍ରେକଫାଷ୍ଟ ନିଅନ୍ତୁ ଏବଂ ନିଜର ବଡ଼ିକୁ ଠିକ୍ କରନ୍ତୁ। 3 ମାସର ସମୟ ନିଅନ୍ତୁ, ଆପଣଙ୍କ ବଡି ନ୍ୟାଚୁରାଲି କନସିଭ୍ କରିପାରିବ। ଆଉ ଏଇ ପଜିଟିଭିଟି ନିଜ ମାଇଣ୍ଡରେ ସେଟ୍ କରିଦିଅନ୍ତୁ। Thank you.